आज दिन बेले किसी काम ना गाँव किसी पिला नहीं गोटे छोट भिडटे बनई मस्ती खाली भिडटा आगू देख कौन हो मजा नियो। किएटा किएटा लो किएटा एटा ता पापा मांकलो किएटा लो आसी पचाला तो खुडी किस कहितले मार्केट जाइतु ना समस्त कहउछन नामजटा कहलु बापू झियो ना गुड इवनिंग। आज गोटे स्पेशल बना रूम रे हमर देव भाई बनाऊँ। कौन देव भाई बनाऊच?
ମିଠା ପଲଉ ମିଠା ପଲଉ ଚାଲିଛି କେମିତି ବନଉଛନ୍ତି ଦେଖନ୍ତୁ ଟିକେ ରେସିପିଟା ସେୟାର କରିବ ସମସ୍ତେ ଦେଖିବେ ଆକୁ କ'ଣ କ'ଣ ପକେଇକି ବନେଇଛ ଦେବ ଫାଷ୍ଟ ଡାଲଦା ଘିଅ ଗୋଟା ମସଲା ହେଇଛି ଜାଇଫଳ ଗୁଣ୍ଡ ତେଜପତ୍ର ଆଚ୍ଛା। ଟିକେ ହଳଦୀ ଚିନି ମେଜରମେଣ୍ଟ ଅନୁସାରେ ପାଣି ଦେଇଦିଅ ଲୁଣ ଦେଇଦିଅ ବାସ୍ ଖତମ। ଆଚ୍ଛା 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 ତାହେଲେ ଲାଗୁଛି ଯାହା ବନେଇବା ପାଇଁ ଆଉ ରାଇସ୍ଟା ମାନେ କ'ଣ ଏଇଟା ଚାଉଳ ଫ୍ରାଇଡ୍ ରାଇସ୍ ଚାଉଳ ଫ୍ରାଇଡ୍ ରାଇସ୍ ଚାଉଳଟାକୁ ତେଜପତ୍ର ବି ପଡ଼ିଛି ଆଉ କ'ଣ ତା ଦେହରେ ପଡ଼ିଛି ଡାଲଚିନି ଗୋଟା ମସଲା ଗୁଜୁରାତି ଡାଲଚିନି ଜାଇଫଳ ଆଚ୍ଛା ସବୁ ଜିନିଷ ପଡ଼ିଛି ଲାଷ୍ଟରେ ଚିନି ପାଣି ଲାଷ୍ଟରେ ଚିନି ଦିଆଯାଇକି ପାଣିରେ ଫୁଟାଯିବ ନା ମାନେ ଭାତ ଭଳିଆ ପୁରା ହବ ଆଉ ନା ଠିକ୍ ଅଛି ଚାଲ ବନା ତ ଚାଲିଛି ବନେଇ ସାରିଲା ପରେ ଦେଖେଇବି କେମିତି ହେଇଛି ଜିନିଷଟା ତାପରେ କହିବି କେମିତି ଟେଷ୍ଟ ଲାଗିଲା ତାପରେ ସମସ୍ତେ ବନେଇକି ଖାଇବ ଠିକ୍ ଅଛି ଚାଲ ଏଠି ବସିକି ସବୁ ଭଦ୍ର ବ୍ୟକ୍ତି ମାନେ ଡିସ୍କସନ ଚଲେଇଛନ୍ତି ଆବାଉଟ୍ ତୁ ସେ ଗାଳି ଦେଇଦେ ହେଲା थोड़ा जहाँ वहां से जा गया था कोई दे भद्र व्यक्ति को एक असम्मान भद्र व्यक्ति केवल दल कार्यालय में बसती ଆଉ ଏଇଠି एक तो मन बुड़ा କେବେ କିଣିଲ जस्ट बापू साथ कथा दी दिन है ନେଇଛି ତ ବାପୁ କେତେ କେତେ ଡ୍ରେସ୍ ମିଳିଲ बापू मत गला फ्री नहीं जा छाड़ा मैं तो दाम दे ବାପୁ ଯଦି ଏ ଭିଡିଓଟା ଦେଖିଲା ହାର୍ଟ ଚକ୍ କରିଯିବ ହଉ ଠିକ ଅଛି ଚାଲ କ'ଣ ରିଙ୍କୁନ କ'ଣ ବନଉଛ ଚିକେନ ପେଟି ଗୋଟେ ନୂଆ ଆଇଟମ ଭାଉଜର ଟେନସନ ଗଲା ନା ଆମ ଭାଉଜ କେମିତି ଯେ ବୋଉ ଛୁଆର ଟେନସନ ଗଲା ନୂଆ ନୂଆ ଆଇଟମ କରିକି ଦବ ଖାଇବାକୁ ହଉ ଚାଲ ରେଡି ହେଇ ସାରିଲା ପରେ ତାପରେ ଦେଖିବା ପାଣି ଢାଳି ସାରିଲା ପରେ ଅବସ୍ଥା ଇଆ ଏତିକି ପାଣିରେ ତାପରେ କ'ଣ କରାଯିବ ଏତିକି ପାଣି ପରେ କିଛି ପଲଉ ତ ପାଖେଇ ଆଇଲା ଲାଷ୍ଟକୁ ଏମିତି ପାଗ ହେଇଗଲା ପରେ 10 ମିନିଟ୍ ସ୍ଲୋ କରି ଘୋଡ଼େଇ ଦେବା ତାପରେ କମ୍ପ୍ଲିଟ୍ ଆଚ୍ଛା ଆଉ ତାହେଲେ ପାଣି ଢଳା ଯିବ ନାହିଁ ଏତିକି ପାଣିରେ ତାପରେ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ନା ଠିକ୍ ଅଛି ଫାଇନାଲି ଦେବବାବୁ କମ୍ପ୍ଲିଟ୍ କରିଦେଇଛନ୍ତି ତାଙ୍କର କ'ଣ ପିଠା କରି ବହୁତ ବଢ଼ିଆ ସ୍ମେଲ୍ ଆସୁଛି ନା ଏଇଟା ତାପରେ ଖାଇଲା ପରେ କହିବା କେମିତି ଲାଗୁଛି
जहाँ देवा मिठा पलौटा सुपर थिला आ बाकी नुआ नुआ आइटम एमती सब करके हमको टे खुआओ आउ जो मैंने वीडियोटा देखुं वीडियो पूरा जहाँ जहाँ जिनस लगे मिठा पलौटे देवा तार डेस्क्रिप्शन माने सॉरी देवा तार रेसिपीटा समस्त को कहीदे आउ निजे भी घरे बनई खाँतु टेस्ट करूँ केमती लगुच खाइला कमेंट बॉक्स में जनातु केमती लगा हाँ आ जो मैंने भी चैनल नुआ अच्छा काइंडली सब्सक्राइब करूँ लाइक करूँ शेयर करूँ आ बेल आइकन को भी दबाई रखु जिते भी नुआ नुआ वीडियो आसो से नोटिफिकेशन आप पाइबे तो समस्त को लव यू ऑल जय जगन्नाथ।